ସେ ଗୋଟେ ପାଗଳ ନା, ତ ସେଥିପାଇଁ ସେ ଯେତେବେଳେ ଯାଆନ୍ତି ମାମୁଁର ଗାଁକୁ ଯାଆନ୍ତି, ଚାଲି ଚାଲି ନିଜ ଇଚ୍ଛାରେ ନିଜେ ଯାଆନ୍ତି, ନିଜେ ନିଜେ ଆସନ୍ତି ପୁଣି। ଆଉ ଏଥର କ'ଣ ହେଲା, ଗଲେ ସେଇଠିକି ଆଉ ସେଇଠୁ ଆଉ ଫେରିନାହାନ୍ତି, କୁଆଡ଼େ ଗଲେ କ'ଣ, ଗାଁକୁ ଆସିବେ ବୋଲି ବି ଆସିଲେ କିନ୍ତୁ ସେଇଠୁ ଆହୁରି ଫେରିନାହାନ୍ତି। ଆମେ ବହୁତ ବାଟ ଖୋଜାଖୋଜି କଲୁଣୁ କିନ୍ତୁ କେଉଁଠି ହେଲେ ପାଇପାରୁନୁ। ଆମେ ନିଜ ବାପ ଘରକୁ ଯାଇଥିଲେ ଆଉ ବାପ ଘରୁ ପୁଣି ନିଜ ଘରକୁ ଫେରୁଥିଲେ କିନ୍ତୁ ନିଜ ଘରେ ପହଞ୍ଚିଲେନି। ଆଜିକୁ ପାଖାପାଖି ଏକ ମାସ ହେବ କିନ୍ତୁ ସେ ଘରେ ପହଞ୍ଚି ନାହାନ୍ତି, ଯାହାଫଳରେ ପୁଅ ତାଙ୍କ ଫଟୋ ଧରି ନିଜ ବନ୍ଧୁବାନ୍ଧବ ଘର କଥା କୁହାଯାଉ କିମ୍ବା ପରିବାର ପରିଜନ ସମସ୍ତଙ୍କୁ ପଚରାଉଚରା କରୁଛନ୍ତି ଯେ ମା ଅଛନ୍ତି କେଉଁଠି, ତାଙ୍କ ପୁଅ ଅଛନ୍ତି ଆଲୋଚନା କରିବା। ଆପଣଙ୍କ ପରିଚୟ ଟିକେ ଦେବେ, କେଉଁଠୁ ଆସିଥିଲେ? ମୁଁ ସାନଖାମିଟି ଗଞ୍ଜାମ ସାସପୁରରୁ ଆସିଛି। ଆଉ ମୋ ମା ଗାଙ୍ଗାମା ପାତ୍ର, ସିଏ ଗୋଟେ ମାନସିକ ରୋଗ ଅଟନ୍ତି। ଆଉ ସିଏ ଆଜିକି ପ୍ରାୟ 25-30 ଦିନ ହେଲା ସେ କୁଆଡ଼େ ଚାଲି ଯାଇଛନ୍ତି। ଆଉ ଆମେ କହିକି ଯାଇଥିଲେ ଘରୁ, ସେ କିଛି କହିନାହାନ୍ତି, ସେ ଗୋଟେ ପାଗଳ ନା, ତ ସେଥିପାଇଁ ସେ ଯେତେବେଳେ ଯାଆନ୍ତି ମାମୁଁର ଗାଁକୁ ଯାଆନ୍ତି, ଚାଲି ଚାଲି ନିଜ ଇଚ୍ଛାରେ ନିଜେ ଯାଆନ୍ତି, ନିଜେ ନିଜେ ଆସନ୍ତି ପୁଣି। ଆଉ ଏଥର କ'ଣ ହେଲା, ଗଲେ ସେଇଠିକି ଆଉ ସେଇଠୁ ଆଉ ଫେରିନାହାନ୍ତି, କୁଆଡ଼େ ଗଲେ କ'ଣ, ଗାଁକୁ ଆସିବେ ବୋଲି ବି ଆସିଲେ କିନ୍ତୁ ସେଇଠୁ ଆହୁରି ଫେରିନାହାନ୍ତି। ଆମେ ବହୁତ ବାଟ ଖୋଜାଖୋଜି କଲୁଣୁ କିନ୍ତୁ କେଉଁଠି ହେଲେ ପାଇପାରୁନୁ। ଆମେ ମାମୁଁର କେତେ ବାଟ ଚାଲି ଚାଲି କ'ଣ ଯିବା, ସେ ସେ ପାଗଳ ଅଟନ୍ତି, ତାଙ୍କର ଯେତେବେଳେ ଇଚ୍ଛା ସିଏ ପଳାନ୍ତି, ଆଉ ପାଗଳ ତ ସିଏ ଯାଆନ୍ତି। ଆଉ କ'ଣ ଆଉ କୁଆଡ଼େ ଯାଇଥାଇପାରନ୍ତି, କ'ଣ ଭାବୁଛନ୍ତି ଆଉ କୁଆଡ଼େ, ସେ ପାଖାପାଖି ହିଁ କୁଆଡ଼େ ଅଛନ୍ତି କିନ୍ତୁ ଆମେ ସବୁଆଡ଼େ ଖୋଜିଲୁ, କିଛି ପାଉନୁ ଆମେ ତାଙ୍କୁ। ନିଜ ବନ୍ଧୁବାନ୍ଧବ ଘର ସବୁଆଡ଼େ ଦେଖା, ପୋଲିସରେ ଅଭିଯୋଗ ଖୋଜୁ, ହଁ ପୋଲିସକୁ ବି FIR ଦିଆହେଇଛି। ଆଉ ସେମାନେ ବି କହିଛନ୍ତି ହଁ ଆମେ ଦେଖିଲେ କୌଣସି ସନ୍ଧାନ ପାଇଲେ ଆପଣଙ୍କୁ ଜଣେଇବୁ ବୋଲି କହିଛନ୍ତି। କ'ଣ ଭାବୁଛନ୍ତି, ଏମିତି ସବୁବେଳେ ଯାଆନ୍ତି ସବୁବେଳେ ଆସନ୍ତି, ହଠାତ୍ କ'ଣ ହେଲା, କୁଆଡ଼େ ଯାଇପାରିବେ, ହଠାତ୍ କ'ଣ ହେଲା କେମିତି କହିପାରିବେ? କିଛି ଏମିତି ନାହିଁ, ମାନେ ବାଟ କେଉଁଠି ବଣା ହେଇଯାଇଛନ୍ତି, ସେ ପାଖାପାଖି ହିଁ କେଉଁଠି ଅଛନ୍ତି କିନ୍ତୁ ଆମେ ଖୋଜିଲେ ପାଉନୁ, ସମସ୍ତେ ଖୋଜି ଚାଲିଛୁ। କ'ଣ ଦର୍ଶକମାନଙ୍କୁ କହିବେ? ଦର୍ଶକମାନଙ୍କୁ ଏହା କହିବି କି ମୋ ମା କେଉଁଠି ଅଛନ୍ତି, ଯଦି ଆପଣ କୌଣସି ସନ୍ଧାନ ପାଆନ୍ତି ତାହେଲେ ମୁଁ ଦେବି ନମ୍ବରଟା, ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ମୁଁ ଅନୁରୋଧ କରୁଛି। ନମ୍ବରଟା ହେଉଛି 6370-82-7734। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଜଣେ ପୁଅର ଆକୁଳ ନିବେଦନ, ନିଜ ମା ଚାଲିଯାଇଛନ୍ତି ନିଜ ମାମୁଁ ଘରକୁ ଯିବା କଥା କହିକି, ବା ନିଜ ସିଏ ତାଙ୍କ ବାପ ଘରକୁ ଯାଇଥିଲେ କିନ୍ତୁ ପୁଣି ଫେରୁଥିଲେ ରାସ୍ତାରୁ, ଆଉ ଘରେ ପହଞ୍ଚି ନାହାନ୍ତି, କେଉଁଠି ଅଛନ୍ତି ତାକୁ ନେଇ ଘରର ସମସ୍ତେ ଚିନ୍ତିତ ଅଛନ୍ତି। ଯେକୌଣସି ବ୍ୟକ୍ତି ସାନଖେମୁଣ୍ଡି ଅଞ୍ଚଳର ଯେକୌଣସି ବ୍ୟକ୍ତି ଯଦି ଖବର ପାଆନ୍ତି ବା ଏଇ ବ୍ୟକ୍ତିଙ୍କୁ ଦେଖନ୍ତି ତେବେ ନିଶ୍ଚିତ ଭାବେ ସେ କହିଥିବା ନମ୍ବରରେ ଯୋଗାଯୋଗ କରନ୍ତୁ, ନିଜ ପରିବାର ପାଖକୁ ମାଆ ଫେରିବ, ନିଜ ପୁଅ ପାଖକୁ ମାଆ ଫେରିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।